କୁଚକ୍ରୀ ଗୋଷ୍ଠୀ ଯେଉଁମାନେ ମାଙ୍କ ସମ୍ପତ୍ତିକି ହଡ଼ପ କରିଛନ୍ତି ଆଉ ଘର ଦ୍ୱାର ବି କରିଛନ୍ତି, ଝିଅ ଜୋଇଁକି ବି ଦେଇ ଦେଇଛନ୍ତି, ସେଇମାନଙ୍କ ପାଇଁ କିଛି ଲୋକ ମିଶି ଏସବୁ ବିରୋଧ କରୁଛନ୍ତି। ନୂତନ ମନ୍ଦିରକୁ ନେଇ ମୁଣ୍ଡ ଟେକୁଛି ବିବାଦ। କଟକ ଗତିରପାଟଣାରେ ମା ହସ୍ତବାହିନୀ ମନ୍ଦିର ଏବେ ବିବାଦ ଘେରରେ। 60ରୁ 70 ବର୍ଷ ପୁରୁଣା ମନ୍ଦିରକୁ ମନ୍ଦିର ପଛପଟେ କରାଯାଉଛି ନୂତନ ବିଜେସ୍ଥଳୀ। ହସ୍ତବାହିନୀ ଟ୍ରଷ୍ଟ ବୋର୍ଡ ଏବଂ କିଛି ଗ୍ରାମବାସୀ ସାମ୍ବାଦିକ ସମ୍ମିଳନୀ ଜରିଆରେ କହିଛନ୍ତି ଯେ କଟକ ଦେବୋତ୍ତର ବିଭାଗ ଅଧୀନରେ ଏହି ଟ୍ରଷ୍ଟ ରହିଛି। ମନ୍ଦିରଟି 60ରୁ ଉର୍ଦ୍ଧ୍ୱ ବର୍ଷ ହୋଇଥିବା ବେଳେ ଏହାକୁ ବିପଦ ସଂକୁଳ ରିପୋର୍ଟ ବୋଲି 2022ରେ ଦେବୋତ୍ତର ବିଭାଗ ଦର୍ଶାଇଥିଲେ। ସେହି ଆଧାରରେ ଗ୍ରାମବାସୀମାନେ ପୁରୁଣା ମନ୍ଦିର ପାଖରେ ଥିବା ଠାକୁରାଣୀଙ୍କ ଜମି ଉପରେ ଆଉ ଏକ ନୂତନ ମନ୍ଦିର କରିବାକୁ ପ୍ରସ୍ତାବ ଦେଇଥିଲେ। ତେବେ ନୂତନ ମନ୍ଦିର ନିର୍ମାଣ କରିବା ପାଇଁ 42 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅର୍ଥ ମଞ୍ଜୁର କରାଯାଇଥିଲା। ପରେ ଶିଳାନ୍ୟାସ କରାଯାଇ ନିର୍ମାଣ କାର୍ଯ୍ୟ ଆରମ୍ଭ ମଧ୍ୟ କରାଗଲା। ହେଲେ ଗ୍ରାମର କିଛି ଖଳ ପ୍ରକୃତିର ଲୋକ ମନ୍ଦ ଉଦ୍ଦେଶ୍ୟ ରଖି ଏହାକୁ ବିରୋଧ କରୁଛନ୍ତି ବୋଲି ମନ୍ଦିରର ପରିଚାଳନା ଟ୍ରଷ୍ଟି ବିଶ୍ୱଜିତ ସ୍ୱାଇଁ ପ୍ରେସ୍ ମିଟ୍ରେ ଅଭିଯୋଗ କରିଛନ୍ତି। ମା ହସ୍ତବାହିନୀ ଟ୍ରଷ୍ଟ ବୋର୍ଡର ପରିଚାଳନା ଟ୍ରଷ୍ଟି ବିଶ୍ୱଜିତ ସ୍ୱାଇଁ, ଶ୍ରୀ ହସ୍ତିବାହିନୀ ଠାକୁରାଣୀ ଟ୍ରଷ୍ଟ ବୋର୍ଡ। ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ, ଆମ ଅଞ୍ଚଳରେ ଶ୍ରୀ ହସ୍ତିବାହିନୀ ଠାକୁରାଣୀଙ୍କର ମନ୍ଦିର ନଥିଲା। ମା ଏକ ଛାତ ଘର ଅବସ୍ଥାନ କରିଥିଲେ। ସେ କାଳକ୍ରମେ ଭାଙ୍ଗି ନଷ୍ଟ ହୋଇଯିବାରୁ ଗ୍ରାମବାସୀଙ୍କୁ ନେଇ, ଦେବୋତ୍ତର ବିଭାଗ ହେଲା ପରେ ଗ୍ରାମବାସୀ ମାନଙ୍କୁ ନେଇ ଏକ ବୈଠକ ବସିଲା ଯେ ମାଙ୍କ ମନ୍ଦିରଟି ଭାଙ୍ଗି ଖରାପ ହେଇଗଲାଣି, ଗୋଟେ ନୂତନ ମନ୍ଦିର ତିଆରି କରିବ। ନୂତନ ମନ୍ଦିର ତିଆରି କରିବା ପାଇଁ ଆମେ ଦେବୋତ୍ତର ବିଭାଗକୁ ପରମିଶନ ମାଗିଲୁ ଏବଂ ଦେବୋତ୍ତର ବିଭାଗ ପରମିଶନ ପାଇଁ ଯାହା ଯାହା ଡକୁମେଣ୍ଟ ଦରକାର ସବୁ ମାଗିଲୁ ଆଉ ତାକୁ ତଦାରଖ କରି ପରମିଶନ ଦେଲେ। ଆମେ ସେଥିରେ ମନ୍ଦିର ତିଆରି କରୁଛୁ। ହଁ, ଯେତେବେଳେ ଟ୍ରଷ୍ଟ ବୋର୍ଡ ହେଇନଥିଲା କିମ୍ବା ଇଏ ଦେବୋତ୍ତର ବିଭାଗ ନେଇନଥିଲେ, ତା ପୂର୍ବରୁ 22 ମସିହାରେ ସେବକାରୀ ମାନେ ଗୋଟେ ସରପଞ୍ଚକୁ ଚିଠି କରିଥିଲେ ଯେ ଆମେ ଅନସେଫ୍ ଅଛୁ, ମନ୍ଦିର ଭାଙ୍ଗି ଯାଇଛି, ଅନସେଫ୍ ଅଛୁ। ତାହା ସରପଞ୍ଚ ଆର୍ ଆଣ୍ଡ ବି କୁ ଜଣେଇଥିଲେ। ଆର୍ ଆଣ୍ଡ ବି ର ଇଞ୍ଜିନିୟର ରିପୋର୍ଟ ଦେଇଥିଲେ କି ଅନସେଫ୍ ଅଛି 22 ମସିହାରେ। 22 ମସିହାର ପେପର ଆମେ ଯେତେବେଳେ ଦେବୋତ୍ତର ବିଭାଗକୁ ଦେଲୁ, ଦେବୋତ୍ତର ବିଭାଗ ଏବେ କରେଣ୍ଟ ଷ୍ଟାଟସ ଜାଣିବା ପାଇଁ ଆଉ ଥରେ ଚିଠି କଲେ, ଆର୍ ଆଣ୍ଡ ବି କି ଚିଠି କଲେ। ଆର୍ ଆଣ୍ଡ ବି ମଧ୍ୟ ଆହୁରି ଖରାପ ହେବାକୁ ଗଲାଣି ବୋଲି ଚିଠି ଦେଲେ। ସେ ଚିଠିକି ତର୍ଜମା କରିକି ଆଉ ଭକ୍ତ ଅଞ୍ଚଳବାସୀଙ୍କ ସୁରକ୍ଷା ପାଇଁ ନୂତନ ମନ୍ଦିର କରିବା ପାଇଁ ଅଲଗା ଏକ ପ୍ଲଟରେ। ସେମିତି କିଛି ଅସୁବିଧା ନାହିଁ। ମାଙ୍କ ବିଜୟସ୍ଥଳୀ ସିଏ ନୁହଁ, ମାଙ୍କ ବିଜୟସ୍ଥଳୀ ଅଲଗା ଜାଗାରେ। ବିଜୟସ୍ଥଳୀ କେହି ଜାଣିବି ନାହାନ୍ତି। ମା ତିନି ଜାଗାରୁ ଚାରି ଜାଗାକୁ ଯିବେ। ଚାହୁଁଛୁ ଯେ ବାରମ୍ବାର ବିଭ୍ରାନ୍ତିକର ତଥ୍ୟ ଦେଇ ଗ୍ରାମବାସୀଙ୍କୁ ଉସ୍କାଇ ଯୋଉମାନେ ଦଉଛନ୍ତି, ଏସବୁ ଯୋଉମାନେ ଫାଇଲ କରିଛନ୍ତି, ମୁଁ କହୁଛି, ଆ ପରେ ବି କହୁଛି ଆପଣଙ୍କୁ କଣ କଣ ହଉଛି ଯେ ଲୋକମାନଙ୍କୁ ମିଛ ସତ କହି କହୁଛନ୍ତି ତମ ଦାନ ଦିଅ ନା, ଲକ୍ଷ ଲକ୍ଷ ଟଙ୍କା ଆସୁଛି ଗଭର୍ଣ୍ଣମେଣ୍ଟରୁ, ଏସବୁ ଖାଇଯାଉଛନ୍ତି ମା। ସେ ଚାଲିଛି, କେସ୍ ଚାଲିଛି। ମାଙ୍କ ତ 7 ଏକର ଜମି। 7 ଏକର ଜମିରୁ କିଛି ଲୋକ ପାଞ୍ଚଟା ପ୍ଲଟରେ, ବଡ ବଡ ପ୍ଲଟରେ ଇଲିଗାଲି ଘର କରିସାରିଲେ। କଲ ଏକର ଭଳିଆ। ନା ନା, ଇଲିଗାଲି ଅଛି। ସେବକାରୀ ଯୋଉ ଜବରଦଖଲ କରୁଛନ୍ତି, ତାକୁ ସପୋର୍ଟ କରିବା ପାଇଁ କିଛି ଲୋକ ରହିଯାଇଛି। ତାଙ୍କଠୁ କିଛି ଖାଉଥିବେ, କିଛି ପାଉଥିବେ। ମନ୍ଦିର ତ ସେଇ ସେବକାରୀ ହିଁ ଦେଇଛନ୍ତି। ଏଇଠି ସେବକାରୀ ଦେଇଛନ୍ତି 60-70 ବର୍ଷର କୋଠା ଘର। ଆମେ ଅନସେଫ୍ ଅଛୁ ଏଠି, ବିପଦ ସଂକୁଳ ଅବସ୍ଥାରେ ଅଛୁ। ତ ଯେତେବେଳେ ସରପଞ୍ଚକୁ ଲେଖିଲେ, ସରପଞ୍ଚ ବି ଚିଠି ଲେଖିଛନ୍ତି। ଆର୍ ଆଣ୍ଡ ବି ରିପୋର୍ଟିଂ ବି କରିଛନ୍ତି। ଯଦି 22 ମସିହାରେ ଅନସେଫ୍ ଥିଲା, ତାହେଲେ ଏବେ କେମିତି ସେ ସେଫ୍ ହେଇଗଲା? ତାକୁ ସଭା କରିକି ଡକେଇକି ପଚାରିଲେ? ବହୁତ ଥର ସଭା କରାହେଇଛି ଆଜ୍ଞା, ସେ ଆସନ୍ତି। ବହୁତ ଥର ସଭା କରାହେଇଛି। ମନ୍ଦିର କରୁଛୁ, କିନ୍ତୁ ଏମାନେ ଯୋଉ ବାରମ୍ବାର କରୁଛନ୍ତି, ବାରମ୍ବାର ଅସୁବିଧାର ସମ୍ମୁଖୀନ କରେଇବା, ମାନେ ବଦନାମ କରୁଛନ୍ତି, ଆମ ଗ୍ରାମବାସୀ ମାନଙ୍କୁ ବଦନାମ କରୁଛନ୍ତି। ଟ୍ରଷ୍ଟ ବୋର୍ଡକୁ ବଦନାମ କରୁଛନ୍ତି, କମିଶନରକୁ ବି ବଦନାମ କରୁଛନ୍ତି। ଏସବୁ କାହିଁକି କରୁଛନ୍ତି? ହଁ, ଆମେ ଜଣେଇ ସାରିଲୁ। Audio